ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ବହୁତ ଜଣାଶୁଣା ବିଷୟ କ୍ରିପ୍ଟୋ କରେନ୍ସି କ'ଣ, ଏହା କିପରି କାମ କରେ ଏବଂ ଆଗକୁ ଆସିପାରେ ଏହା ଆମ ଲାଇଫକୁ କେମିତି ବଦଳାଇପାରେ, ସବୁକିଛି ସହଜ ଭାବେ ବୁଝିବାକୁ ଯାଉଛୁ। ଯଦି ଆପଣ କ୍ରିପ୍ଟୋରେ ନୂଆ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ପରଫେକ୍ଟ। ଚାଲନ୍ତୁ ଆରମ୍ଭ କରିବା। କ୍ରିପ୍ଟୋ କରେନ୍ସି ହେଉଛି ଏକ ଡିଜିଟାଲ ମନି, ଯାହା ସେମାନେ ଅନଲାଇନ୍ ମାଧ୍ୟମରେ ଥାଏ। ଏହା କୌଣସି ନୋଟ୍, କଏନ୍ ବା କାର୍ଡ଼ ନଥାଏ। ସବୁଠାରୁ ଖାସ୍ କଥା, ଏହାକୁ କୌଣସି ବ୍ୟାଙ୍କ ବା ସରକାର ନିୟନ୍ତ୍ରଣ କରେ ନାହିଁ। ଏହା ବ୍ଲକ୍ ଚେନ୍ ଟେକ୍ନୋଲୋଜି ଉପରେ ଚାଲେ। ମାନେ କ୍ରିପ୍ଟୋ ହେଉଛି ଇଣ୍ଡିପେଣ୍ଡେଣ୍ଟ ଡିଜିଟାଲ ପଇସା, ଯାହାକୁ ଦୁନିଆର କେଉଁଠି ପୁଣି ବ୍ୟବହାର କରାଯାଇପାରେ। ବ୍ଲକ୍ ଚେନ୍ କ'ଣ? ଏବେ ପ୍ରଶ୍ନ ଆସିଲା, ବ୍ଲକ୍ ଚେନ୍ କ'ଣ? ସହଜ କଥାରେ, ବ୍ଲକ୍ ଚେନ୍ ହେଉଛି ଏକ ପବ୍ଲିକ୍ ନୋଟବୁକ୍, ଯେଉଁଠି ସବୁ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ହୁଏ, କିନ୍ତୁ କେହି ମଧ୍ୟ ଏହାକୁ ବଦଳାଇ ପାରିବେ ନାହିଁ। ଇମାଜିନ୍ କରନ୍ତୁ ଏକ ଗୁଗୁଲ୍ ସିଟ୍, ଯେଉଁଠି ପ୍ରତ୍ୟେକ ଏଣ୍ଟ୍ରି ପରମାନେଣ୍ଟ ଭାବରେ ସେଭ୍ ହୋଇଥାଏ। କୌଣସି ଚିଟିଂ ହୋଇପାରେ ନାହିଁ। ସବୁ ଦେଖିପାରନ୍ତି, ଭେରିଫାଏ କରିପାରନ୍ତି। ଏହି କାରଣରୁ କ୍ରିପ୍ଟୋକୁ ସେଫ୍ ଓ ଟ୍ରାନ୍ସପେରେଣ୍ଟ କୁହାଯାଏ। କ୍ରିପ୍ଟୋ ଦରକାର କାହିଁକି? ଆଜିକାଲି ଲୋକେ କ୍ରିପ୍ଟୋକୁ କାହିଁକି ଚାହୁଁଛନ୍ତି? ଫାଷ୍ଟ ଟ୍ରାଞ୍ଜାକ୍ସନ୍, ସେକେଣ୍ଡରେ ପଇସା ବିଶ୍ୱର କେଉଁଠି ବି ପଠାଯାଇପାରିବ। ଲୋ ଫିସ୍, ବ୍ୟାଙ୍କ ଠାରୁ କମ୍ ଖର୍ଚ୍ଚ। ଡିସେଣ୍ଟ୍ରାଲାଇଜ୍, ମଝିରେ କୌଣସି ମିଡିଲମ୍ୟାନ୍ ବା ମଧ୍ୟସ୍ଥି ନଥାନ୍ତି। ଫ୍ୟୁଚର୍ ଟେକ୍ନୋଲୋଜି, Web3, ମେଟାଭର୍ସ, ଏନ୍ଏଫ୍ଟିଏସ୍, ଏଆଇ ଭଳି ଯୁଗାନ୍ତକାରୀ ଟେକ୍ନୋଲୋଜି ଉପକରଣ ଉପରେ ଆଧାରିତ। ଏହି କାରଣରୁ କ୍ରିପ୍ଟୋକୁ ଭବିଷ୍ୟତର ଇଣ୍ଟରନେଟ୍ ମଧ୍ୟ କୁହାଯାଏ ବା ଇଣ୍ଟରନେଟ୍ ମନି ମଧ୍ୟ କୁହାଯାଏ। ପପୁଲାର କ୍ରିପ୍ଟୋଜ୍। ବଜାରରେ ହଜାର ହଜାର ରକମର କ୍ରିପ୍ଟୋ ଅଛି, କିନ୍ତୁ କିଛି ଭରସାଯୋଗ୍ୟ: ବିଟକଏନ୍, ଇଥେରିୟମ୍, ସୋଲାନା, କାର୍ଡାନୋ। ବିଟକଏନ୍ ହେଉଛି ପ୍ରଥମ ଏବଂ ବିଶ୍ୱର ସବୁଠାରୁ ବଡ଼ କ୍ରିପ୍ଟୋ। କ୍ରିପ୍ଟୋର ପଇସା କିପରି ବନେଇ ହେବ ବା ଇନକମ୍ କରିହେବ? କ୍ରିପ୍ଟୋରେ ଲୋକେ ପ୍ରାୟ ତିନି ପ୍ରକାର ପଇସା କମାନ୍ତି। ପ୍ରଥମ ଟ୍ରେଡ଼ିଂ, ଦ୍ୱିତୀୟ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ତୃତୀୟ ଷ୍ଟେକିଂ। ଚାଲନ୍ତୁ ଜାଣିବା ଟ୍ରେଡ଼ିଂ ବିଷୟରେ। ଦାମ କମ୍ ଥିଲାବେଳେ ଜିନିଷ କିଣିବା, ଉଚ୍ଚ ହେଲା ପରେ ସବୁ ବିକିବା, ଯାହାକୁ କି କ୍ରିପ୍ଟୋ ଟ୍ରେଡ଼ିଂ କୁହାଯାଏ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ବହୁତ ଲୋକ ଏହିଭଳି ଭାବରେ ହେଭି ପ୍ରଫିଟ୍ କମାନ୍ତି। ଯେମିତିକି କମ୍ ଥିବା ଦାମ ଥିଲାବେଳେ କିଣିବା, 2ରୁ 3 ବର୍ଷ ଧରି ରଖିବା ଏବଂ ଦାମ ବଢ଼ିଲା ପରେ ତାକୁ ବିକିଦେବା, ଯାହାକୁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କୁହାଯାଏ। ଷ୍ଟେକିଂ, କ୍ରିପ୍ଟୋ ରଖି ଇଣ୍ଟରେଷ୍ଟ କମେଇବା, ବିଲକୁଲ ଏଫ୍ ଡି ଭଳି। ରିସ୍କ ଅଛି? ଚାଲନ୍ତୁ ଜାଣିବା। କ୍ରିପ୍ଟୋରେ ରିସ୍କ ବୁଝିବା ଖୁବ୍ ଜରୁରୀ। ଦାମ ବହୁତ ତେଜି ଉପର ନିଚେ ହୁଏ, ମାନେ ଯେତେ ଶୀଘ୍ର ଉପରକୁ ଯାଏ, ସେତେ ଶୀଘ୍ର ତଳକୁ ମଧ୍ୟ ଆସେ। ଗଭର୍ଣ୍ଣମେଣ୍ଟ ରୁଲ୍ସ ସ୍ପଷ୍ଟ ନୁହେଁ। ସ୍କାମ୍ ଏବଂ ଫେକ୍ ପ୍ରୋଜେକ୍ଟ ହେଇପାରେ। ଇମୋସନାଲ୍ ଟ୍ରେଡ଼ିଂ ଲସେସ୍ ହେଇପାରେ। ସେଥିପାଇଁ ଯେତିକି ଲସ୍ ସହିପାରିବେ, ସେତିକି ମାତ୍ରାରେ ଇନଭେଷ୍ଟ କରନ୍ତୁ। ଶେଷରେ ସମ୍ମାନିତ ଦର୍ଶକ ବନ୍ଧୁ, କ୍ରିପ୍ଟୋ କରେନ୍ସି ଏକ ପ୍ରବଳ ଆଧୁନିକ ଡିଜିଟାଲ ମନି, ଯେଉଁଠି ବଡ଼ ସୁଯୋଗ ମଧ୍ୟ ଅଛି, ବଡ଼ ରିସ୍କ ମଧ୍ୟ ଅଛି। ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝି ଇନଭେଷ୍ଟ କରନ୍ତି, ତେବେ କିଛି ଅସୁବିଧା ହେବ ନାହିଁ। ଯଦି ଆପଣ ଆଉ କ୍ରିପ୍ଟୋ ଟ୍ରେଡ଼ିଂ, ଅର୍ନିଂ ବା ସେଫ୍ ଇନଭେଷ୍ଟମେଣ୍ଟ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।